ହେଉଛି ବିନତା ବାଗ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କନ୍ଧମାଳିକା। ମୋର ପ୍ରକଳ୍ପର ନାମ ହେଉଛି ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରଯୁକ୍ତି ବିଜ୍ଞାନର ପ୍ରୟୋଗ ବା ରୋଡ୍ ସୁଇପର। ପ୍ରଯୁକ୍ତି ବିଜ୍ଞାନର ବିନିଯୋଗ କରି ସ୍ୱଳ୍ପ ମୂଲ୍ୟ ବିଦ୍ୟୁତ ବିହୀନ ଶାରୀରିକ ଶ୍ରମର ଉପଯୋଗ କରି ଆମର ପରିବେଶ ତଥା ରାସ୍ତାଘାଟକୁ ସଫେଇ କରି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ ରୂପାୟନ ଦେବା। ଆମର ଏହି ପ୍ରକଳ୍ପରେ ଚାରୋଟି ଚକ ଲାଗିଛି ଓ କେତେ ଗୁଡ଼ିଏ ଲୁହା ଲାଗିଛି, କ୍ରାଉନ୍ ରିଙ୍ଗ ଲାଗିଛି, ଏକ୍ସିଲ୍ ଲାଗିଛି, ସାଇକେଲ ଚକ ମଧ୍ୟ ଲାଗିଛି। ତା ସହିତ ଝାଡ଼ୁ, ଅନେକ ଗୁଡ଼ିଏ ଝାଡ଼ୁ ଲାଗିଛି ଓ ହ୍ୟାଣ୍ଡେଲ ଲାଗିଛି। ଆଉ ଏମିତି ବିଭିନ୍ନ ପ୍ରକାରର ଜିନିଷକୁ ନେଇକି ଆମର ଏହି ପ୍ରକଳ୍ପ ତିଆରି ହୋଇଛି। ଏହି ପ୍ରକଳ୍ପକୁ ଠେଲିବା ବା ଟାଣିବା ଫଳରେ ଆମର ଚକା ଘୁରିବା ଆରମ୍ଭ କରେ। ଚକା ସହିତ ଲାଗିଥିବା ଏକ୍ସିଲ୍ ଓ କ୍ରାଉନ୍ ରିଙ୍ଗ ମଧ୍ୟ ଘୁରିବା ଆରମ୍ଭ କରେ। ଏକ୍ସିଲ୍ ଓ କ୍ରାଉନ୍ ରିଙ୍ଗକୁ ଲାଗିକି ସଂଯୁକ୍ତ ହେଇକି ତାର ଏକ୍ସିଲ୍ ଉପରେ ଲାଗିଛି ଆମର ସାଇକେଲ ଚକ। ସାଇକେଲ ଚକ ଉପରେ ଅନେକ ଗୁଡ଼ିଏ ଝାଡ଼ୁ ଖଞ୍ଜା ଯାଇଛି। ସାଇକେଲ ଚକ ଘୁରିବା ଫଳରେ ଝାଡ଼ୁ ମଧ୍ୟ ଘୁରିବା ଆରମ୍ଭ କରେ ଓ ରାସ୍ତାଘାଟ ସଫା କରିଥାଏ। ଆମର ଏହି ଆମେ ଏହି ଠେଲିବା ବା ଟାଣିବା ଫଳରେ ଆମର ଯାନ୍ତ୍ରିକ ଶକ୍ତି ବ୍ୟବହାର ହେଉଛି। ଆମର ଶରୀର ଯାନ୍ତ୍ରିକ ଶକ୍ତି ବ୍ୟବହାର କରିବା ଦ୍ୱାରା ଆମ ଶରୀର ଭଲ ରହିବ ଓ କୌଣସି ପ୍ରକାରର ରୋଗ ବ୍ୟାଧି ମଧ୍ୟ ହେବ ନାହିଁ ଓ ଆମ ଚତୁଃପାର୍ଶ୍ୱ ସଫା ମଧ୍ୟ ରହିବ। ଆମର ନେତା ମହାତ୍ମା ଗାନ୍ଧୀ ଏହି ସ୍ୱଚ୍ଛ ଭାରତକୁ ପ୍ରଥମେ ଆରମ୍ଭ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଯିବା ପରେ ଆଉ ଏହି ସ୍ୱଚ୍ଛ ଭାରତ ଅଭିଯାନକୁ କେହି ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଶେଷରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖରୁ ଗଙ୍ଗା ନଦୀ ଠାରୁ ପ୍ରଥମେ ଏହି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଏବେ ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି ଓ ସମସ୍ତେ ଏହି ସ୍ୱଚ୍ଛ ଭାରତ ଅଭିଯାନ ପାଳନ ମଧ୍ୟ କରୁଛନ୍ତି। ଆମେ ସମସ୍ତେ କହୁଛୁ, ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଳେଇ ହାତ। ଆମେ ଏହି ଗାନ୍ଧିଜୀଙ୍କ ସ୍ୱପ୍ନକୁ ଆଖି ଆଗରେ ରଖି ଯଦି କାମ କରିବା, ତାହେଲେ ଆମକୁ କୌଣସି ପ୍ରକାରର ରୋଗ ବ୍ୟାଧି ହେବ ନାହିଁ। ଆମେ ସମସ୍ତେ ସୁସ୍ଥ ରହିବା। ଆମେ ଯେତେବେଳେ ମର୍ଣ୍ଣିଂ ୱାର୍କ ଯାଉଛୁ, ମର୍ଣ୍ଣିଂ ୱାର୍କ ଯାଇ ଆମେ କେତେ କେତେକ କାର୍ଯ୍ୟ ମଧ୍ୟ କରୁଛୁ। କିନ୍ତୁ ଏହି ଠେଲା ବଳ ପ୍ରୟୋଗ କରି ଆମର ଏହି ସଫେଇ କରିବା ଦ୍ୱାରା ଆମେ ସଫେଇ କରିବା ସତ୍ତ୍ୱେ ଆମର ଦେହ ମଧ୍ୟ ଭଲ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ନମସ୍କାର। ମୋ ନାମ ହେଲା ଦୀପିକା ମେଲାକା। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମର ଏହି ପ୍ରକଳ୍ପର ନାମ ହେଉଛି ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରଯୁକ୍ତି ବିଜ୍ଞାନର ପ୍ରୟୋଗ ବା ରୋଡ୍ ସ୍ୱିପର। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଯୁକ୍ତି ବିଜ୍ଞାନର ବିନିଯୋଗ କରି ସ୍ୱଳ୍ପ ମୂଲ୍ୟ ବିଦ୍ୟୁତ ବିହୀନ ଓ ଶାରୀରିକ ଶକ୍ତିକୁ ବିନିଯୋଗ କରି ରାସ୍ତାଘାଟ ଓ ସଫେଇ ରାସ୍ତା ପରିବେଶ ତଥା ରାସ୍ତାଘାଟକୁ ସଫେଇ କରି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ ରୂପାୟନ ଦେବା। ଏହି ପ୍ରକଳ୍ପଟିକୁ ତିଆରି କରିବା ପାଇଁ ଆମେ ଏଥିରେ ଝାଡ଼ୁ, ସାଇକେଲ ରିଙ୍ଗ, ଚାରୋଟି ଚକ, ଚାରୋଟି ବଲ୍ ବିୟରିଂ, ଦୁଇଟି କ୍ରାଉନ୍, ଏକ୍ସିଲ୍, ଲୁହା ରଡ୍ ଇତ୍ୟାଦିକୁ ବ୍ୟବହାର କରିଛୁ। ଏହି ଏଠାରେ ଟଣା ବଳ ବା ଠେଲା ବଳ ବା ଟଣା ବଳ ପ୍ରୟୋଗ କରିବା ଦ୍ୱାରା ଏହି ଚକରେ ଲାଗିଥିବା ଏହି ଚକ ଚକ ଘୁରିବା ଫଳରେ ଏହି ଚକରେ ଲାଗିଥିବା ଏକ୍ସିଲ୍ କ୍ରାଉନ୍ ସଂଯୋଗ ହୋଇଥିବାରୁ ଏକ୍ସିଲ୍ କ୍ରାଉନ୍ର ଉପରେ ଭାଗରେ ଥିବା ସାଇକେଲ ରିଙ୍ଗଟି ଘୁରିବା ଆରମ୍ଭ କରିବ। ଏହି ସାଇକେଲ ରିଙ୍ଗରେ ଅନେକ ଗୁଡ଼ିଏ ଝାଡ଼ୁ ଖଞ୍ଜା ଯାଇଥିବାରୁ ଏହି ଝାଡ଼ୁ ଗୁଡ଼ିକ ବୁଲିବା ସଙ୍ଗେ ସଙ୍ଗେ ରାସ୍ତାଘାଟ ଓ ପରିବେଶ ପରିଷ୍କାର ପରିଚ୍ଛନ୍ନତା ହୋଇପାରିବ। ଏହି ସଫେଇ ଯନ୍ତ୍ରକୁ ବ୍ୟବହାର କରି ଆମେ ସ୍ୱଳ୍ପ ମୂଲ୍ୟରେ ଶାରୀରିକ ଶକ୍ତିକୁ ବ୍ୟବହାର କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରହିପାରିବ।